ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି 2020 ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2020 ବାର୍ଷିକ ରାଶିଫଳକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ ପାଇଁ ଆମମାନଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଅଶୋକ କୁମାର ମହାପାତ୍ର ସାର। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। 2020 ବର୍ଷରେ ମିଥୁନ ରାଶିର ରାଶିଫଳ କିପରି ରହିବ ଏହା ବିଷୟରେ ଦର୍ଶକ ବନ୍ଧୁଙ୍କୁ କିଛି କୁହନ୍ତୁ। 2020 ବର୍ଷର ଅନେକ ଅନେକ ଅଭିନନ୍ଦନ ସହିତ ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ବିଶେଷ ଭାବରେ 2020 ବର୍ଷର ବାର୍ଷିକ ରାଶି ଫଳରେ ଆପଣଙ୍କ ପାଇଁ ରହିଛି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ଅତ୍ୟନ୍ତ ଶୁଭମୟ ରାଶି ଏବଂ ଏହି ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଏ ବର୍ଷ ଆଶୀର୍ବାଦ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଚ୍ଚତର ଥିବା ଯୋଗୁଁ ଆପଣ ନିଶ୍ଚିତ ମାତ୍ରାରେ ସପ୍ତମାଧିପତି ଭାବରେ ବୃହସ୍ପତି ଗତି କରିଥିବା ଯୋଗୁଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟର ଫଳ ମଧ୍ୟ ଦେଖାଦେଇପାରେ। ଏବଂ 2020 ବର୍ଷର ମିଥୁନ ରାଶି ପାଇଁ ଯଦି ଆମେ ଆଲୋଚନା କରିବା, ବିଶେଷ ଭାବରେ ତିନୋଟି ନକ୍ଷତ୍ର ବିଶିଷ୍ଟ ମିଥୁନ ରାଶି ଅନ୍ତର୍ଭୁକ୍ତ ଅଟେ। ଗୋଟିଏ ହେଲା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3, ଆଉ ଗୋଟେ ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି 6/3, ଆଉ ଗୋଟେ 7/3 ଯେଉଁଟାକି ଆପଣଙ୍କର ପୁନଃବର୍ଷ ନକ୍ଷତ୍ର ମିଥୁନ ରାଶି। ଏବଂ ବିଶେଷ ଭାବରେ କେହି କେହି ମଧ୍ୟ ୟାକୁ ନିଶ୍ଚିତ ମାତ୍ରାରେ ମିଥୁନ ରାଶିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଏମାନଙ୍କର ଯଦି ବାର୍ଷିକ ରାଶିଫଳ ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ଏହି ରାଶି ସବୁଠି ବାଜି ଜିତିବାର ରାଶି। ଆଉ ଏ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଯେଉଁଟାକି ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଯେଉଁଟାକି ଲେମ୍ବୁର ରଙ୍ଗ ଯେମିତି ସେମିତି ମଧ୍ୟ ରଙ୍ଗ ପିନ୍ଧିପାରିବେ। ଏବଂ ବିଶେଷ ଭାବରେ ଏ ବର୍ଷ ସାରା ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୁଦ୍ଧ, ସରି ଭୁଲ କହିଲି କାଟିକି ଏଠି କରିବ ହଁ, ଏହି ରାଶିର ରାଶିଆଧିପତି ହେଉଛନ୍ତି ବୁଦ୍ଧ ମହାଗ୍ରହ। ଏବଂ ବୁଦ୍ଧଙ୍କ ପାଇଁ ଆରାଧ୍ୟ ଦେବୀ ହେଉଛନ୍ତି ରାଶିର ମା ତ୍ରିପୁରା, ଯିଏକି ତିନିପୁରର ଅଧିପତି, ଯିଏ ସେ ସ୍ୱୟଂ ମା ଦୁର୍ଗା। ତେଣୁ ଦୁର୍ଗାଙ୍କର ଅବସ୍ଥାନ ଏ ରାଶି ପାଇଁ ଅତ୍ୟନ୍ତ ବରଦାନ ସଦୃଶ ଅଟେ। ଏବଂ ବିଶେଷ ଭାବରେ ଯଦି କହିବା, ତାହେଲେ ମିଥୁନ ରାଶିର ଲୋକମାନଙ୍କର ସ୍ୱଭାବ ବିଶିଷ୍ଟ ଏମାନେ ଏକ ଜିଦିଆ ଅଟନ୍ତି, କର୍ମ ଉପରେ ଭରସା ରଖନ୍ତି, ନିଜ ଇଚ୍ଛା ମୁତାବକ କର୍ମ ମଧ୍ୟ କରନ୍ତି ଏବଂ ପିତୃମାତୃଙ୍କୁ ଯେଉଁଟାକି ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଥାନ୍ତି ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ବୈବାହିକ ପରେ ସହଧର୍ମିଣୀର ମଧ୍ୟ ଏମାନେ ଅତ୍ୟନ୍ତ ଉଚ୍ଚ ପ୍ରଶଂସାକାରୀ ଅଟନ୍ତି, ପିଲାମାନଙ୍କୁ ଯେଉଁଟାକି ଠିକ୍ସେ ଗଢ଼ନକାରୀ ମଧ୍ୟ, ଏବଂ ଖାଲି ସେତିକି ନୁହେଁ, ଜମି ଜମା ସଂକ୍ରାନ୍ତରେ ଗୁଡ଼ାଏ ଜମି ମଧ୍ୟ ଅର୍ଜନ କରନ୍ତି। ଭୂ ସମ୍ପଦ କାରବାର ସଫଳତା ସହିତ ଯାନବାହନ, ଘର, ଗାଡ଼ି ଘୋଡ଼ା, ସ୍ୱର୍ଣ୍ଣ ଆଦି ଗହଣାକୁ ନେଇ ଏମାନଙ୍କର ସୁଖ ସୌଭାଗ୍ୟରେ ସଂସାର ମଧ୍ୟ କଟିଥାଏ। 2020 ବର୍ଷ ଆପଣଙ୍କର ପ୍ରଥମତଃ ଆମେ ଯଦି ଆଲୋଚନା କରିବା, ତାହେଲେ ସ୍ୱାସ୍ଥ୍ୟ ଏବଂ ରୋଗ ସମ୍ପର୍କରେ ପ୍ରଥମେ ଆମେ ଆଗକୁ ଯିବା। ଏବଂ ସ୍ୱାସ୍ଥ୍ୟ ଏ ବର୍ଷ ଆପଣଙ୍କର ପ୍ରାୟତଃ ଠିକ୍ଠାକ୍ ରହିବ, ମାତ୍ର ଉତ୍ତେଜନାର ଭାବ ପ୍ରବଣ ଥିବା ଯୋଗୁଁ ଆପଣ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ କିଛି ନା କିଛି କ୍ଷୟକ୍ଷତି ଘଟିପାରେ। ତେଣୁ ନିଜର କଥାବାର୍ତ୍ତାରେ ଆପଣ ସଂଯମତା ନିଶ୍ଚିତ ଭାବରେ ରକ୍ଷା କରନ୍ତୁ, ଧୈର୍ଯ୍ୟ ଶକ୍ତିକୁ ବଢ଼ାନ୍ତୁ ଏବଂ ଧୈର୍ଯ୍ୟ ଶକ୍ତିକୁ ବଢ଼ାଇବା ପାଇଁ ଆପଣ ସବୁବେଳେ ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କ ପରି ତେଜିଆନ ହୁଅନ୍ତୁ, ସୂର୍ଯ୍ୟଙ୍କ ପରି ସହନଶୀଳତା ହୁଅନ୍ତୁ, ସୂର୍ଯ୍ୟଙ୍କ ପରି ସତ୍ ଯେଉଁଟାକି ବାଟୋଇଟିଏ ହୁଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ରୋଗ ବ୍ୟାଧି ପୀଡ଼ା ଠାରୁ ଶରୀର ବହୁତ ଦୂରରେ ରହିବ। ଏବଂ ନିଶ୍ଚିତ ଭାବରେ ବର୍ଷର ଶେଷ ଭାଗ ଆଡ଼ିକି, ଯେଉଁଟା 2020 ବର୍ଷ ଶେଷ ଭାଗ ଆଡ଼ିକି, ଆପଣଙ୍କର ନିଶ୍ଚିତ ମାତ୍ରାରେ ଥଣ୍ଡା, ସର୍ଦ୍ଦି, କାଫ ଏସବୁ ଲାଗି ରହିବ ଏବଂ ଉପଯୁକ୍ତ ଚିକିତ୍ସା ସହିତ ପରାମର୍ଶ ନେଲେ ଆପଣ ନିଶ୍ଚୟ ଭାବରେ ସୁସ୍ଥ ବାତାବରଣକୁ ଫେରି ଆସିବେ। ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣ ଦୈନିକ ବର୍ଷ ସାରା ବ୍ୟାୟାମର ଅଭ୍ୟାସ, ଯୋଗ ଅଭ୍ୟାସ କରନ୍ତୁ ଏବଂ ବିଶେଷ ଭାବରେ କିଛି ଗଜା ମୁଗକୁ ଆପଣ ପାଣିରେ ବତୁରାଇ ନିଶ୍ଚିତ ଭାବରେ ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ଫଳିବ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ, ରୋଗ ସମ୍ପର୍କରେ ଆପଣ କୌଣସି ଅକାଳ ଦୁଃଖ ଭୋଗିବାର ଚାନ୍ସ ହିଁ ନାହିଁ। ତାପରେ ଯଦି ଆମେ ପାରିବାରିକ କ୍ଷେତ୍ର ସମ୍ପର୍କରେ ଆଲୋଚନା କରିବା, ପରିବାର କ୍ଷେତ୍ରରେ ଉତ୍ତମ ଆଚରଣ ଯେଉଁଟାକି ଥିବା ଯୋଗୁଁ, ଉତ୍ତମ ଯେଉଁଟାକି ପରିବେଶ ଥିବା ଯୋଗୁଁ ଆପଣଙ୍କ ପରିବାର ଆଉ କୌଣସି କ୍ଷୟକ୍ଷତି ଠାରୁ ନିଶ୍ଚିତ ଭାବରେ ବର୍ତ୍ତି ଯାଇପାରିବ। ଉତ୍ତମ ବୁଝାମଣା ସହିତ ପରିବାରକୁ ସମ୍ପାଦନ କରିପାରିବେ, ପରିବାରର କିଛି ଉନ୍ନତି କରିବା ନିମିତ୍ତ ଆପଣଙ୍କର ଏ ବର୍ଷଟି ଚେଷ୍ଟା ଜାରି ରହିବ।
ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ପିତାମାତା ଭାଇ ଭଉଣୀ ଆତ୍ମୀୟ ସ୍ୱଜନ ଏବଂ ନିଜର ସହଧର୍ମିଣୀଙ୍କ ସହିତ ଗୋଟେ ସୁନ୍ଦର ପରିବାର ଭାବରେ ସୁନ୍ଦର ସମୟ ମଧ୍ୟ କାଟିପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। ଏବଂ ଯଦି ପ୍ରେମ ଏବଂ ବିବାହ ଜୀବନ ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ମିଥୁନ ରାଶି ପାଇଁ ପ୍ରେମ ସମ୍ପର୍କରେ ବିଫଳତା, ଏ ରାଶି ପାଇଁ ବୈବାହିକ ନିମିତ୍ତ ଉତ୍ତମ ପରିବେଶ ପ୍ରାପ୍ତି ହେବ ନାହିଁ। ନିଜ ଇଚ୍ଛା ମୁତାବକ ବିବାହ ମଧ୍ୟ ଆପଣ କରିପାରିବେ ନାହିଁ। ଯାହା ବି ହେବ, ଆପଣଙ୍କର ପିତାମାତାଙ୍କ ଅନୁସରଣ ଅନୁସାରେ ହିଁ ଆପଣ ବିବାହ କରିପାରିବେ। ବୈବାହିକ ଜୀବନ ଏ ବର୍ଷ ଅତ୍ୟନ୍ତ ଶୁଭଦାୟକ ସତ୍ତ୍ୱେ ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମ ନିଯୁକ୍ତି ପ୍ରାପ୍ତି ହେବେ, ବିବାହ ସମ୍ପର୍କରେ ସୁନ୍ଦର ଯୁବକ ଯୁବତୀ ଚୟନରେ ସଫଳତା ପ୍ରାପ୍ତି ହେବେ। ଏବଂ 2020 ମସିହା ମାର୍ଚ୍ଚ ମେ ସମୟ ବେଳକୁ ଆପଣଙ୍କର ବୈବାହିକ ଜୀବନରେ ଆପଣ ସୁଖ ଶାନ୍ତି ମଧ୍ୟ ଉପଲବ୍ଧି କରିପାରିବେ। ଏବଂ ବିବାହ ସମ୍ପର୍କକୁ ନେଇ ଏ ବର୍ଷଟି ପ୍ରାୟତଃ ଶୁଭଦାୟକ ଏବଂ ପ୍ରେମ ବିବାହ ସମ୍ପର୍କରେ ବିଫଳତା ନୈରାଶ୍ୟ ଭାବ ନିଶ୍ଚିତ ଭାବରେ ଦେଖାଦେଇପାରେ। ଯଦି ଆୟ ଏବଂ ଯେଉଁଟାକି ଲାଭ ବା ବ୍ୟବସାୟ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ତାହେଲେ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆର୍ଥିକ ସଙ୍କଟ ପରିହାର ହେବ, ଅର୍ଥ ସଞ୍ଚୟ କାରବାରରେ ସଫଳତା ପ୍ରାପ୍ତି ହେବେ, କୌଣସି ବ୍ୟାଙ୍କ ଜମିଜମା ଏବଂ କୌଣସି ଯେଉଁଟାକି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଆପଣ ସମ୍ମାନିତ ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ମାର୍କେଟରେ ପଡ଼ି ରହିଥିବା ବକେୟା ଅର୍ଥ ଆପଣଙ୍କ ହସ୍ତଗତ ହେବ ଏବଂ ବ୍ୟବସାୟ ବାଣିଜ୍ୟରେ ଖୁବ୍ ଓ ଆନନ୍ଦ ଉଲ୍ଲାସର ସହିତ ସମୟ କାଟିବେ। ଉନ୍ନତି ହେବ, ବହୁ ବିଦେଶ ଯାତ୍ରା ପରିଭ୍ରମଣ ଯୋଗ ରହିଛି ଏବଂ କିସମ କିସମର ଯେଉଁଟା ଦ୍ରବ୍ୟକୁ କ୍ରୟ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭଫଳ ମଧ୍ୟ ଦେଖାଦେବ। ଏବଂ ଯଦି ଆମେ ଆଲୋଚନା କରିବା ଭୂ ସମ୍ପଦ ଏବଂ ଯାନବାହନ ସମ୍ପର୍କରେ, ତାହେଲେ ଏ ବର୍ଷ ମିଥୁନ ରାଶି ପାଇଁ 2020 ବର୍ଷ ଭୂ ସମ୍ପଦ କାରବାରରେ ସଫଳତା ସହିତ ଭୂମି ଦେଣ ନେଣ କାରବାରରେ ସଫଳତା ପ୍ରାପ୍ତି ହେବେ। ଅଜଣାଶୁଣା ଲୋକ ଦ୍ୱାରା ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ଗୃହ ନିର୍ମାଣ କାର୍ଯ୍ୟ ସଫଳତା ପ୍ରାପ୍ତି ହେବେ। ଗୃହ ସମ୍ପାଦନ ମଧ୍ୟ କରିପାରିବେ। ନୂତନ ଗୃହ ନିର୍ମାଣ, ନୂତନ ଜାଗା ଜମିଭୂମି କାରବାର ଏସବୁ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ସହିତ ଯାନବାହନ ଲାଭାନ୍ୱିତ ହେବାର ସମ୍ଭାବନା ରହିଛି। ନୂତନ ଯାନବାହନକୁ କ୍ରୟ କରିବା ପାଇଁ ଆପଣ ଉଦ୍ଦିଷ୍ଟ ହେବେ। ଅଜଣାଶୁଣା ଲୋକ, କୌଣସି ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ଅଫିସରଙ୍କ ଦ୍ୱାରା ଆପଣ ସମ୍ମାନିତ ମଧ୍ୟ ହେବାର ଯୋଗ ସୂଚନା ରହିଛି। କିନ୍ତୁ ଯଦି ସରକାରୀ କର୍ମ ସମ୍ପର୍କରେ ଆମେ ଆଲୋଚନା କରିବା, ମିଥୁନ ରାଶିର ଯେଉଁମାନେ ସରକାରୀ କର୍ମର ଅନ୍ତର୍ଭୁକ୍ତ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଚାକିରି ବାକିରି କରିଛନ୍ତି, ଏମାନଙ୍କ ପାଇଁ ହାତମାପି ଚାଖଣି ଚାଲିବାର ସମୟ। ଅବଶ୍ୟ ଉନ୍ନତିର ଫଳପ୍ରାପ୍ତି ହେବେ, କିନ୍ତୁ ହେଲେ ବି ସାଧାରଣ କଥାକୁ ନେଇ ବଦନାମିତର ଯୋଗ ରହିଛି। ବିଶେଷ କରି ମେ ଜୁନ୍ ମାସ ଏମାନଙ୍କ ପାଇଁ ବିପଦଜନକ ଅଟେ। ବୃହସ୍ପତି ସେହି ସମୟରେ ଦୃଷ୍ଟି ଫେରାଇ ଆଣନ୍ତି, ଯେଉଁଥିରେ ଆପଣଙ୍କର କ୍ଷୟକ୍ଷତିର ଯୋଗ ରହିଛି। ତଥାପି ବର୍ଷ ସାରା ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବେ। ସୁସମ୍ପାଦ, ସୁକର୍ମ, ସୁସମ୍ପାଦନା ଏବଂ ସାମାଜିକ ପ୍ରତିଷ୍ଠା, ଆପଣଙ୍କର ତ୍ୟାଗ ମର୍ଯ୍ୟାଦା ପାଖରେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ଲାଭ କରିବେ। ଏବଂ ବିଶେଷ ଭାବରେ ଯଦି ଆପଣ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ଆପଣ ମଧ୍ୟ ସମ୍ମାନିତ ହେବାର ଯୋଗ ସୂଚନା ରହିଛି। ଯେଉଁମାନେ ଯାତ୍ରା ଏବଂ ଗମନାଗମନ ସମ୍ପର୍କରେ ଯଦି ଏ ରାଶି ସମ୍ପର୍କରେ ଆମେ ଆଲୋଚନା କରିବା, ଏ ବର୍ଷ ବହୁ ପଦଯାତ୍ରାର ସୁଯୋଗ ମିଳିବ ଏବଂ କୌଣସି ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ପ୍ରାପ୍ତ ହେବେ। ଏବଂ ବର୍ଷର ଶେଷ ଭାଗ ଆଡ଼ିକୁ ଯେଉଁଟା ଉଚ୍ଚା ଜାଗାକୁ ଆପଣ ଗମନାଗମନ କରିପାରିବେ। ବିଦେଶ ଭ୍ରମଣ ଏବଂ ତୀର୍ଥାଟନ ଦେବଦର୍ଶନରେ ପରମ ପବିତ୍ରତା ସହିତ ଆପଣଙ୍କର ଯାତ୍ରା ଗମନାଗମନ କ୍ଷେତ୍ରରେ ଅତ୍ୟନ୍ତ ସଫଳତାର ଯୋଗ ମଧ୍ୟ ରହିଛି। ଯଦି ପରୀକ୍ଷା ଏବଂ କୃତିତ୍ୱ ଉପାଧି କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା ରାଶି ପାଇଁ, ତାହେଲେ ଅତ୍ୟନ୍ତ ଶୁଭଦାୟକର ଫଳ। ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ହେବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ରାଜନୈତିକ କ୍ଷେତ୍ରରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଏମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଚାଲିଛି। ଏମାନେ ଯେତେ ଯେଉଁଟା କଣ୍ଟେଷ୍ଟ ଭିତରେ ମଧ୍ୟ ରହିଲେ ମଧ୍ୟ ବିଜୟ ହାସଲ କରିପାରିବେ। ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ପଦକ୍ଷେପ ନିଶ୍ଚିତ ଭାବରେ ସପକ୍ଷରେ ଯିବ ଏବଂ ପ୍ରତ୍ୟେକଟି ପାଠପଢ଼ା କ୍ଷେତ୍ରକୁ ନେଇ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଗୁରୁଜନଙ୍କର ପରାମର୍ଶ ଲୋଡ଼ିବା ସହିତ ଆପଣ ନିଶ୍ଚିତ ଭାବରେ କୃତିତ୍ୱ ଅର୍ଜନ କରି ଶ୍ରେଷ୍ଠ ସ୍ଥାନ ପୁରସ୍କୃତ ଭାବରେ ବିବେଚିତ ମଧ୍ୟ ହୋଇପାରିବେ। ଯଦି ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମିଥୁନ ରାଶି ଆଲୋଚନା କରିବା, 2020 ବର୍ଷ ସାମାଜିକ ସ୍ଥିତି ପାଇଁ ଆପଣଙ୍କ ନିମିତ୍ତ ଅତ୍ୟନ୍ତ ଶୁଭ ଏବଂ ପ୍ରଶଂସନୀୟ। ବହୁ ପରିଶ୍ରମ କରି ପରୋପକାରରେ ସମୟ ବିତାଇ ଜନସମାଜରେ ଲୋକପ୍ରିୟତା ଅର୍ଜନ କରିବେ। ରାଜନୈତିକ କ୍ଷେତ୍ର ବିଶେଷରୁ ଆପଣଙ୍କ ପାଇଁ କିଛି ସୁବର୍ଣ୍ଣ ସୁଯୋଗ ମିଳିପାରେ। ଦଳଗତ ବିଶେଷର ମୁଖ୍ୟ ଭାବରେ ଚୟନ ହେବେ ଏବଂ ମୁଖ୍ୟ ନେତା ମନ୍ତ୍ରୀମାନଙ୍କ ଦ୍ୱାରା ସମ୍ମାନିତ ହେବେ। ପରିଚାଳନା ପରିସ୍ଥିତି ପରିବେଶ ଖାପ ଖାଇ ଚାଲିବ।
କେହି କେହି ଆତ୍ମୀୟ ସ୍ୱଜନ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଅର୍ଥ ସଙ୍କଟ ପରିହାର ହେବ, ବହୁ କର୍ମର ଅଧିକାରୀ ହେବେ, ପ୍ରତ୍ୟେକଟି ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯଦି ଆଇନ ଅଦାଲତ କ୍ଷେତ୍ରକୁ ଦେଖିବା ତାହେଲେ ଏ ବର୍ଷଟି ଆପଣଙ୍କର ଆଇନ ଅଦାଲତ କ୍ଷେତ୍ରରେ ଶ୍ରେଷ୍ଠ ବିବେଚିତ ଆପଣ ହୋଇପାରିବେ। ବିଜୟ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ଆପୋଷି ସମାଧାନରେ ପ୍ରତ୍ୟେକଟି ମାମଲା ଦୂରୀଭୂତ ହେବ। କିନ୍ତୁ ହାତମାପି ଚାଖଣି ଚାଲିବାର ସମୟ ଥାନା କୋର୍ଟ କଚେରୀ ମାଧ୍ୟମରୁ ଦୂରେଇ ରହିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ନିଜର ରାଗକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ ଏବଂ ଝିଅମାନଙ୍କଠାରୁ ଦୂରେଇ ରୁହନ୍ତୁ, ନାରୀ ପୀଡ଼ାଠାରୁ ଦୂରେଇ ରୁହନ୍ତୁ। ପିତୃମାତୃଙ୍କୁ ଆପଣ ଅସତ୍ ବ୍ୟବହାର କରନ୍ତୁ ନାହିଁ, ନିଜର ଧର୍ମ ପତ୍ନୀଙ୍କୁ ମଧ୍ୟ ଅସତ୍ ବ୍ୟବହାର କରନ୍ତୁ ନାହିଁ, ପିଲାମାନଙ୍କ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେଲେ ଥାନା କୋର୍ଟ କଚେରୀରେ ମାମଲା ଲାଗି ରହିଥିଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସମାଧାନ ଘଟିଯିବ। ତଥାପି ଦେଖିବାକୁ ଗଲେ ଯଦି ଏ ବର୍ଷ ସାରା ଶୁଭାଶୁଭ ମିଶ୍ରିତର ଫଳ ରହିଛି, ଶୁଭଫଳ ତ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଏ ବର୍ଷ ସାରା ଗ୍ରହ ଶାନ୍ତି ଓ ତା'ର ପ୍ରତିକାର ସ୍ୱରୂପ ଏ ବର୍ଷ ସାରା ଦୁଷ୍ଟ ଗ୍ରହଗୁଡ଼ିକୁ କୁପ୍ରଭାବରୁ ରକ୍ଷା ପାଇବା ପାଇଁ ବିଶେଷ ଭାବରେ ଆପଣ ଦୁର୍ଗାଙ୍କର ଶରଣାଧୀନ ହୋଇପାରିବେ। ପ୍ରତ୍ୟେକ ବୁଧବାର ଦିନ ମା' ଦୁର୍ଗା ଦେବୀଙ୍କ ପାଖରେ ଆପଣ ଯେଉଁଟା ରାଶି ତେଲର ଦୀପ ଅର୍ପଣ କରିପାରିବେ। ବୈଧବ୍ୟ ଲେଡ଼ି ଯେଉଁମାନେ ବିଧବା ହୋଇଯାଇଛନ୍ତି ତ ସେମାନଙ୍କୁ ଧଳା ବସ୍ତ୍ର ପ୍ରଦାନ କରିପାରିବେ, ଧଳା ଗାଈକୁ ଖାଦ୍ୟ ଦାନ କରିବେ ଏବଂ ଯେଉଁଟାକି ଗୌର ବ୍ରାହ୍ମଣ କିମ୍ବା ଯେଉଁ ହିତାଧିକାରୀ ଏମାନଙ୍କୁ ପିତାମାତା ଏମାନଙ୍କର ସେବା ଅର୍ଚ୍ଚନା ମଧ୍ୟ କରିପାରିବେ। ଏବଂ କୌଣସି ଗୁରୁବାର ଦିନ ଦେଖି ମିଥୁନ ରାଶିବାଲା ଯଦି ଶାକ୍ୟ ଦ୍ୱିପୀୟ ସୌର ବ୍ରାହ୍ମଣ ଜ୍ୟୋତିଷମାନଙ୍କୁ ଡାକି ଆଣି ସେମାନଙ୍କୁ ସୁଖ ସମ୍ମାନର ଅଧିକାରୀ ସ୍ୱରୂପ ସେମାନଙ୍କୁ ଦାନ ଦକ୍ଷିଣା ମର୍ଯ୍ୟାଦା ଦାନ ସ୍ୱରୂପ ସେମାନଙ୍କର ପାଦ ତଳେ ପଡ଼ି ପ୍ରଣାମ ନେଇ ଆଶୀର୍ବାଦ ନିଅନ୍ତି ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏ ବର୍ଷଟି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅନେକ ଅନେକ ଶୁଭମୟ ଫଳ ମଧ୍ୟ ଫଳିବ, ହସରେ ଖୁସିରେ ମଧ୍ୟ ସମୟ କାଟିପାରିବେ। ଜୟ ଜଗନ୍ନାଥ। ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ସାର୍ ଆପଣଙ୍କୁ ବାର୍ଷିକ ରାଶିଫଳ ସମ୍ପର୍କରେ ଯାହା ବି କହିଲେ ଆଶା କରୁଛି ଆପଣ ତାହାକୁ ନିଶ୍ଚିନ୍ତ ରୂପେ ପାଳନ କରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ନେଉଛୁ। ନମସ୍କାର। ନମସ୍କାର।